ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଆଇଲା ଉଷା। ଏହି କବିତାଟି ଦେଖିବାକୁ ଯେତିକି ସରଳ ଲାଗେ, ଏହାର ଭାବ ସେତିକି ଗମ୍ଭୀର। ସେଇଠି ତ ପ୍ରକୃତ କଥା। ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ଯେ 100 ବର୍ଷରୁ ଅଧିକ ସମୟ ପୂର୍ବରୁ ପଶ୍ଚିମ ଓଡ଼ିଶାର ଜଣେ କବି କେମିତି ଏକ ସାଧାରଣ ସକାଳ ଭିତରେ ଏତେ ଶକ୍ତିଶାଳୀ ବାର୍ତ୍ତା ଦେଇପାରିଲେ। ହଁ, ଯାହା ଆଜି ବି ପ୍ରାସଙ୍ଗିକ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କବିଙ୍କଠାରୁ। ତାଙ୍କୁ ସ୍ୱଭାବ କବି ବୋଲି କାହିଁକି କୁହାଯାଏ? କ'ଣ ଥିଲା ତାଙ୍କର ବିଶେଷତା? ଏଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲିରୁ ଥିଲେ। ତାଙ୍କୁ ସ୍ୱଭାବ କବି କୁହାଯାଏ କାରଣ ସେ ପ୍ରକୃତିକୁ ଅନୁଭବ କରୁଥିଲେ। କେବଳ ଦେଖୁନଥିଲେ, ଅନୁଭବ କରୁଥିଲେ। ହଁ, ତାଙ୍କ ପାଇଁ ଗଛ, ଲତା, ନଈ ଏସବୁ ଜଡ଼ବସ୍ତୁ ନଥିଲା। ଏ ସମସ୍ତଙ୍କର ନିଜର ଭାବନା ଥିଲା, ଗୋଟେ ବ୍ୟକ୍ତିତ୍ୱ ଥିଲା। ଆଚ୍ଛା, ମାନେ ସତେ ଯେମିତି ପ୍ରକୃତିର ପ୍ରତ୍ୟେକ ଅଂଶ ଗୋଟେ ଗୋଟେ ଚରିତ୍ର। ଏକଦମ। ତାଙ୍କର ତପସ୍ୱିନୀ କାବ୍ୟରେ ଏହା ବହୁତ ସ୍ପଷ୍ଟ ଭାବରେ ଦେଖାଯାଏ। ଆଉ ମଙ୍ଗଳେ ଆଇଲା ଉଷା ସେହି ତପସ୍ୱିନୀରୁ ହିଁ ଆସିଛେ, ନୁହେଁ କି? ଏହାର ପୃଷ୍ଠଭୂମି ବିଷୟରେ ଟିକେ କହିବା। କେଉଁ ପରିସ୍ଥିତିରେ ଏହି କବିତା ଲେଖାଯାଇଛି? ହଁ, ଏହା ତପସ୍ୱିନୀର ଚତୁର୍ଥ ସର୍ଗରୁ ନିଆଯାଇଛି। ଆଉ ଏହାର ପୃଷ୍ଠଭୂମି ବହୁତ କରୁଣ। ଓହୋ। ରାବଣବଧ ପରେ ଦେବୀ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ତଥାପି ଅଯୋଧ୍ୟାରେ ଜଣେ ସାଧାରଣ ଲୋକର ଅପବାଦ ଶୁଣି ଶ୍ରୀରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ। ଆଉ ସେତେବେଳେ ସେ ଗର୍ଭବତୀ ଥିଲେ? ହଁ, ଏହିଭଳି ଏକ ଅସହାୟ ଅବସ୍ଥାରେ ସେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ଏଠି କଥାଟା ବଡ଼ ଆଶ୍ଚର୍ଯ୍ୟ ଲାଗେ। ଯେଉଁ ସମାଜ ତାଙ୍କୁ ପ୍ରତ୍ୟାଖ୍ୟାନ କଲା, ସେହି ପରିତ୍ୟକ୍ତ ଅବସ୍ଥାରେ ହିଁ କବିତାର ଆରମ୍ଭ ହେଉଛି। ହଁ, ଆଉ କବି ଦେଖାଉଛନ୍ତି ଯେ ଯେତେବେଳେ ମଣିଷ ସମାଜ ବିଫଳ ହେଲା, ସେତେବେଳେ ପ୍ରକୃତି ଆଗେଇ ଆସିଲା। ତେବେ କେମିତି ଆରମ୍ଭ ହେଉଛି ସେହି ସକାଳ? କବିତାର ଆରମ୍ଭ ହେଉଛି ଉଷା ବା ପ୍ରଭାତର ଆଗମନରୁ। କିନ୍ତୁ ଏହା କେବଳ ସୂର୍ଯ୍ୟ ଉଇବା ନୁହେଁ। ନା, ସେମିତି ଲାଗୁନି। କବି ଉଷାଙ୍କୁ ଜଣେ ଜୀବନ୍ତ, ସମ୍ବେଦନଶୀଳ ନାରୀ ଭାବରେ ଚିତ୍ରଣ କରିଛନ୍ତି। ସେ ଲେଖିଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା। ବିକଚରା ଜୀବ ଦୃଶା, ମାନେ ଯାହାର ଆଖି ଫୁଟିଥିବା ପଦ୍ମ ପରି ସୁନ୍ଦର। ଏକଦମ। ଦେଖନ୍ତୁ, ଆରମ୍ଭରୁ ହିଁ ଉଷାଙ୍କର ଆଖି ଅଛି, ସେ ଦେଖିପାରୁଛନ୍ତି। ଆଉ କ'ଣ ଆଣିଛନ୍ତି ସେ? ସେ ଆହୁରି ଲେଖିଛନ୍ତି, କରପଲ୍ଲଭେ ଧରି ନିହାର ମୁକ୍ତା ଉପହାର। କରପଲ୍ଲବ ମାନେ କଉଣିଆ ପତ୍ର ପରି ହାତ। ଆଚ୍ଛା, ଆଉ ସେଇ ହାତରେ ସେ ଉପହାର ଆଣିଛନ୍ତି? ହଁ, ନିହାର ମୁକ୍ତା ମାନେ ଶିଶିର ବିନ୍ଦୁ ରୂପକ ମୋତି। ବାଃ, କି ସୁନ୍ଦର କଳ୍ପନା! ସକାଳର ସାଧାରଣ କାକର ବୁନ୍ଦାକୁ ସେ ସୀତାଙ୍କ ପାଇଁ ମୂଲ୍ୟବାନ ମୋତିରେ ଉପହାର କରିଦେଲେ। ସେଇଆ ତ। ଯେଉଁ ସୀତାଙ୍କୁ ରାଜ୍ୟରୁ କୌଣସି ସମ୍ମାନ ମିଳିଲାନି, ତାଙ୍କୁ ପ୍ରକୃତି ମୋତି ଦେଇ ସ୍ୱାଗତ କରୁଛି। ଆଉ ସେ କୋକିଳର ଡାକ କଥା ବି ଅଛି। ହଁ, କୋକିଳ, ଯାହାକୁ କବି କଳକଣ୍ଠ କହିଛନ୍ତି, ସେ ମଧୁର ସ୍ୱରରେ ରାତି ପାହିବାର ଖବର ଦେଉଛି। ସେ କହୁଛି, ଦର୍ଶନ ଦିଅ ସତୀ, ରାତି ପାହିଲା। ଏହା ଖାଲି ପକ୍ଷୀର ଡାକ ନୁହେଁ। ନା, ଏହା ପ୍ରକୃତିର ଏକ ବିନମ୍ର ଅନୁରୋଧ, ଏକ ନିବେଦନ। ଉଷାଙ୍କର ଏହି ଚରିତ୍ରକୁ କବି ଆହୁରି କିଛି ଗଭୀରତା ଦେଇଛନ୍ତି ବୋଲି ମୁଁ ପଢ଼ିଛି। ତାଙ୍କୁ ଜଣେ ଯୋଗେଶ୍ୱରୀ ବା ତପସ୍ୱିନୀ ଭାବରେ ବି ଦେଖାଯାଇଛି। ହଁ, ଏଇଠି କଥାଟା ଆହୁରି ଆକର୍ଷଣୀୟ ହୋଇଯାଉଛି। କବି ବର୍ଣ୍ଣନା କରିଛନ୍ତି ଯେ ଉଷା ଅରୁଣ କଷାୟ ବାସ ପିନ୍ଧିଛନ୍ତି। ଅରୁଣ କଷାୟ ବାସ ମାନେ ସକାଳର ସେଇ ଲାଲ ରଙ୍ଗର ଆଭାକୁ ସେ ତପସ୍ୱିନୀର ଗୈରିକ ବସ୍ତ୍ର ସହିତ ତୁଳନା କରିଛନ୍ତି। ଏକଦମ ଠିକ୍। ତାଙ୍କର ରୂପ ଶାନ୍ତ ଏବଂ ପବିତ୍ର। ଆଚ୍ଛା, ଏହା ତ ବହୁତ ଶକ୍ତିଶାଳୀ ଚିତ୍ର। କାରଣ ଜଣେ ଯୋଗିନୀ ସମାଜକୁ ତ୍ୟାଗ କରିଥାଏ, ଠିକ୍ ଯେମିତି ସୀତାଙ୍କୁ ବାଧ୍ୟ କରାଯାଇଛି। ତେଣୁ ଉଷା ଏଠି ଜଣେ ବନ୍ଧୁ ଭାବରେ ଆସୁଛନ୍ତି। ଆପଣ ଏହାକୁ ବହୁତ ସୁନ୍ଦର ଭାବରେ କହିଲେ। ସେ ସ୍ୱର୍ଗରୁ ଆସିଥିବା ଜଣେ ଦେବୀ ପରି ଲାଗୁଛନ୍ତି, ଯିଏ ସୀତାଙ୍କୁ କେବଳ ସ୍ୱାଗତ କରୁନାହାନ୍ତି, ବରଂ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଆଉ ଏହାପରେ ତ ପୁରା ପ୍ରକୃତି ଗୋଟେ ଉତ୍ସବର ଆୟୋଜନ କରୁଛି ବୋଧେ। ହଁ, ଗୋଟେ ଉତ୍ସବ କହିଲେ ଭୁଲ ହେବନି। ଏକ ରାଜକୀୟ ସ୍ୱାଗତର ପରିବେଶ। ଏକ ଅର୍କେଷ୍ଟ୍ରା ଭଳି କିଛି। ପ୍ରାୟ ସେହିଭଳି। ଦେଖନ୍ତୁ, ସକାଳର ମୃଦୁ ପବନ ବା ସମୀର ସଙ୍ଗୀତ ଗାଉଛି। ଆଉ ଭ୍ରମରମାନଙ୍କର ଗୁଣୁଗୁଣୁ ଶବ୍ଦ। ପକ୍ଷୀମାନଙ୍କ ବିଷୟରେ ଜାଣିବାକୁ ମୋର ବେଶୀ ଆଗ୍ରହ। ମୁଁ ଶୁଣିଛି କବି ଏଠି କିଛି ସାଧାରଣ ସ୍ଥାନୀୟ ପକ୍ଷୀଙ୍କୁ ବାଛିଛନ୍ତି। ଏହା ପଛରେ କିଛି କାରଣ ଅଛି କି? ବହୁତ ଭଲ କଥାଟି ଲକ୍ଷ୍ୟ କଲେ। କବି କୌଣସି କାଳ୍ପନିକ ବା ବଡ଼ ପକ୍ଷୀର କଥା କହିନାହାନ୍ତି। ସେ କୁମ୍ଭାଟୁଆ ପକ୍ଷୀ କଥା କହିଛନ୍ତି, ଯିଏ ରାଜଦରବାରରୁ ଭାଟ ଭଳି ସୀତାଙ୍କ ଗୁଣଗାନ କରୁଛି।
ହଁ, ଆଉ କଜଳପାତି ପକ୍ଷୀ, ଯାହାକୁ ସେ କଳିଙ୍ଗ କହିଛନ୍ତି, ସେ ପାଟମାଗଧ ବା ମୁଖ୍ୟ ସ୍ତୁତିକାରକ ଭୂମିକାରେ ଅଛି। ତେଣୁ ଏହି ଦିବ୍ୟ ସ୍ୱାଗତକୁ ସେ ଆମ ଚାରିପାଖର ସାଧାରଣ ଜୀବଜନ୍ତୁଙ୍କ ମାଧ୍ୟମରେ ଦେଖାଉଛନ୍ତି। ଏହାଦ୍ୱାରା ପରିବେଶଟା ଆହୁରି ଜୀବନ୍ତ ଲାଗୁଛି। ଏକଦମ। ଆଉ ଏହି ପ୍ରାକୃତିକ ସଙ୍ଗୀତ ସହିତ ଆଶ୍ରମର ପରିବେଶ ମିଶି ଯାଉଛି। କେମିତି? ପ୍ରକୃତିର ଏହି ମଧୁର ସଙ୍ଗୀତ ସହିତ ଆଶ୍ରମର ମୁନିଋଷିମାନଙ୍କର ମୁଖରୁ ବାହାରୁଥିବା ପବିତ୍ର ବେଦଧ୍ୱନି ମିଶିଯାଉଛି। ଆଚ୍ଛା, ତେଣୁ ଦୁଇଟି ଧ୍ୱନି ମିଶି ଏକ ଅପୂର୍ବ ପରିବେଶ ସୃଷ୍ଟି କରୁଛି। ହଁ, ଯାହାକୁ କବି ଦେବୀ ସରସ୍ୱତୀଙ୍କର ବୀଣା ଝଙ୍କାର ସହ ତୁଳନା କରିଛନ୍ତି। ଆଉ ଏହି ଓଙ୍କାର ଧ୍ୱନିର ପ୍ରଭାବ ଖାଲି ଆଶ୍ରମ ଭିତରେ ସୀମିତ ନାହିଁ। ଏହା ବ୍ରହ୍ମାଣ୍ଡ ବ୍ୟାପୀ ହୋଇଯାଉଛି ବୋଧେ। ହଁ, କବି କଳ୍ପନା କରୁଛନ୍ତି ଯେ ଏହି ଧ୍ୱନି ଏତେ ଶକ୍ତିଶାଳୀ ଯେ ଏହା ଉପରକୁ ଉଠି ବୈକୁଣ୍ଠରେ ଥିବା ଭଗବାନଙ୍କୁ ତୃପ୍ତ କରୁଛି। ଆଉ ତଳକୁ? ତଳକୁ ଯାଇ ପାତାଳରେ ପୃଥିବୀକୁ ଧାରଣ କରିଥିବା ବାସୁକୀ ନାଗ ବା ଅନନ୍ତଙ୍କ କାନରେ ମଧ୍ୟ ଆନନ୍ଦ ସୃଷ୍ଟି କରୁଛି। ବାଃ! ତେବେ ସମଗ୍ର ବ୍ରହ୍ମାଣ୍ଡ ସୀତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛି। ଏହି ସମୟରେ ସୀତାଙ୍କ ପାଖକୁ କିଏ ଆସୁଛନ୍ତି? ଏହି ସମୟରେ ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ ଆସୁଛନ୍ତି। ତାଙ୍କ ନାମ ଅନୁକମ୍ପା। ଅନୁକମ୍ପା ମାନେ ଦୟା ବା କରୁଣା। କେ ସୁନ୍ଦର ନାମକରଣ। ହଁ, ସେ ସ୍ନେହରେ ସୀତାଙ୍କୁ କହୁଛନ୍ତି, ଉଠ ଗୋ ଜନକ ଜେମା, ରଜନୀ ହେଲାଣି କ୍ଷୀଣା। ସେ କହୁଛନ୍ତି ଯେ ସୁକୁମାରୀ ଉଷାରାଣୀ ତୁମ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି। ଏବଂ ସେ ତମସା ନଦୀ ବିଷୟରେ ମଧ୍ୟ କିଛି କହୁଛନ୍ତି, ନାହିଁ କି? ହଁ, ସେ କହୁଛନ୍ତି ଯେ ତମସା ନଦୀ ମଧ୍ୟ ସୀତାଙ୍କ ଥରେ ନିଜ କୋଳକୁ ନେବା ପାଇଁ ବ୍ୟାକୁଳ ହୋଇ ଅନାଇ ରହିଛି। ଏହି ସମୟରେ ସୀତାଙ୍କ ମନର ଅବସ୍ଥା କେମିତି ଥିଲା? ସେ କିପରି ଉଠୁଛନ୍ତି? ଏଇଠି କବି ଏକ ଅତି ସୁନ୍ଦର ଉପମା ଦେଇଛନ୍ତି। ସେ ଲେଖିଛନ୍ତି, ସୀତା ନିଜର ଚିତ୍ତଫଳକେ ଅର୍ଥାତ୍ ହୃଦୟରୂପକ କ୍ୟାନଭାସରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଆଙ୍କି ଶଯ୍ୟା ତ୍ୟାଗ କଲେ। ବାଃ! ସୀତାଙ୍କ ପାଇଁ ରାମଙ୍କ ସ୍ମୃତି ସବୁ ଦୁଃଖ ସତ୍ତ୍ୱେ ତାଙ୍କ ଜୀବନର କେନ୍ଦ୍ରବିନ୍ଦୁ ଥିଲା। ଏକଦମ। ଉଠିବା ପରେ ପ୍ରଥମେ ସେ ଅନୁକମ୍ପାଙ୍କ ଚରଣରେ ପ୍ରଣାମ କଲେ। ତାପରେ ସେ ବାହାରକୁ ଆସି ଉଷାଦେବୀଙ୍କୁ ବନ୍ଦନା କଲେ। ସେ ଉଷାଙ୍କୁ କଣ କହି ପ୍ରଶଂସା କଲେ? ସେ ଉଷାଙ୍କୁ ସଂସାର ତିମିର ବିଧ୍ୱଂସୀ ଅର୍ଥାତ୍ ସଂସାରର ଅନ୍ଧକାରକୁ ନାଶ କରୁଥିବା ଶକ୍ତି ଏବଂ ରବି ଆଗମନ ସଂସୀ ଅର୍ଥାତ୍ ସୂର୍ଯ୍ୟଙ୍କ ଆସିବାର ସୂଚନା ଦେଉଥିବା ଦୂତି ବୋଲି କହିଲେ। ଆଉ ନିଜ ପାଇଁ ମଧ୍ୟ କିଛି ପ୍ରାର୍ଥନା କରିଥିଲେ। ହଁ, ସେ ଆଶା କଲେ ଯେ ଉଷାଙ୍କ ଆଗମନରେ ତାଙ୍କ ଜୀବନର ଦୁଃଖରୂପକ ଅନ୍ଧକାର ମଧ୍ୟ ଦୂର ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଣ? ଏତେ ଦୁଃଖରେ ଥାଇ ମଧ୍ୟ ସେ ନିଜ କଥା ଭାବି ନାହାନ୍ତି। ସେ ପ୍ରାର୍ଥନା କରୁଛନ୍ତି ଯେ ସେ ଯେପରି ରଘୁବଂଶର ମଙ୍ଗଳକାରିଣୀ ବା ଶୁଭ ସମ୍ପାଦିନୀ ହୋଇପାରିବେ। ସତରେ ଏହା ତାଙ୍କର ମହାନତା। ତେବେ ଏବେ ଆସିବା ସେହି ତମସା ନଦୀ କଥାକୁ। ତାର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ତମସା ଏଠାରେ କେବଳ ଏକ ନଦୀ ନୁହେଁ, କବି ତାକୁ ଆଶ୍ରମର ଧାତ୍ରୀ ବା ପାଳନକର୍ତ୍ରୀ ମାର ସ୍ଥାନ ଦେଇଛନ୍ତି। ଆଚ୍ଛା, ସେ ସମସ୍ତଙ୍କର ଯତ୍ନ ନିଏ। ହଁ, ସେ ମଧ୍ୟ ସୀତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରିଛି। ସେ ନିଜର ମୀନ ନୟନରେ ଅର୍ଥାତ୍ ମାଛରୂପକ ଆଖିରେ ବାରମ୍ବାର ସୀତାଙ୍କ ଆସିବା ବାଟକୁ ଚାହିଁ ରହିଛି। କି ପ୍ରକାର ପ୍ରସ୍ତୁତି କରିଛି ସେ? ସେ ଆଶ୍ରମର ପ୍ରାଙ୍ଗଣକୁ ସୁନ୍ଦର କରିବା ପାଇଁ ଫୁଲ ବିଞ୍ଚି ଦେଇଛି, ସୁବାସିତ ଜଳ ସିଞ୍ଚନ କରିଛି। ଆଉ ସେ ମଙ୍ଗଳ ପ୍ରଦୀପ କଥା? ହଁ, ସେ ଆକାଶରେ ଦିଶୁଥିବା ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବରେ ଜଳାଇ ରଖିଛି। କି ଅପୂର୍ବ କଳ୍ପନା! ସତରେ। ତାପରେ ଯେତେବେଳେ ସୀତା ସ୍ନାନ ପାଇଁ ତାହା ପାଖକୁ ଆସିଲେ, ସେତେବେଳେ କଣ ହେଲା? ସେତେବେଳର ଦୃଶ୍ୟ ଆହୁରି ହୃଦୟସ୍ପର୍ଶୀ। କବି ଲେଖିଛନ୍ତି, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ମାନେ ତମସା ନଦୀ ନିଜର ଢେଉରୂପକ ହାତ ବଢ଼ାଇ ସ୍ନେହରେ ସୀତାଙ୍କୁ ଆଲିଙ୍ଗନ କଲା। ଏକଦମ ଗୋଟେ ମାର ଆଲିଙ୍ଗନ ପରି। ଆଉ ଏହି ସ୍ପର୍ଶ ପାଇଁ ତମସା ନିଜକୁ ଭାଗ୍ୟବତୀ ମନେ କରୁଛି। ପ୍ରକୃତି ନିଜେ ସମ୍ମାନିତ ଅନୁଭବ କରୁଛି ସୀତାଙ୍କ ପାଇଁ। ସେ ନିଜେ କଣ ଭାବୁଛି? ତମସା ମନେ ମନେ ଭାବୁଛି, ମା ଗୋ, ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର, ରାଜଲକ୍ଷ୍ମୀ ହୃଦହାର। ଅର୍ଥାତ୍ ସେ କେବେ ସ୍ୱପ୍ନରେ ବି ଭାବିନଥିଲା ଯେ ଅଯୋଧ୍ୟାର ରାଜଲକ୍ଷ୍ମୀ ତା କୂଳରେ ସ୍ନାନ କରିବେ। ହଁ, ସେ କହୁଛି, ଭାଗ୍ୟବତୀ ମୋତେ ସଂସାରେ, ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ମାନେ ସୀତାଙ୍କ ସ୍ପର୍ଶରେ ସେ ନିଜେ ପବିତ୍ର ଓ ଗୌରବାନ୍ୱିତ ହୋଇଯାଇଛି। ତେବେ ମୂଳ ସ୍ୱର ହେଉଛି କରୁଣା ଏବଂ ସମ୍ବେଦନଶୀଳତା। ଯେତେବେଳେ ମଣିଷର ସମାଜ, ରାଜଧର୍ମ, ନ୍ୟାୟ ବ୍ୟବସ୍ଥା ସବୁ ବିଫଳ ହେଲା, ସେତେବେଳେ ପ୍ରକୃତି ତାଙ୍କୁ ରାଣୀର ସମ୍ମାନ ଦେଲା। ହଁ, ଉଷା, ପବନ, ନଦୀ,
ପକ୍ଷୀ ସମସ୍ତେ ମଣିଷଠାରୁ ଅଧିକ ସହାନୁଭୂତିଶୀଳ ବୋଲି ପ୍ରମାଣିତ ହେଲେ। ଗଙ୍ଗାଧର ମେହେର ଏହା ହିଁ ଦେଖାଉଛନ୍ତି ଯେ ପ୍ରକୃତ ନୈତିକତା କଠୋର ନିୟମରେ ନଥାଏ। ତାହା କରୁଣା ଆଉ ସ୍ନେହରେ ଥାଏ। ଏକଦମ। ଆଉ ଏହି ଗୁଣଗୁଡ଼ିକୁ ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ଧାରଣ କରିଛି। ଯେତେବେଳେ ମଣିଷ ଭୁଲ କରେ, ପ୍ରକୃତି ନିଜର ଅସୀମ ସ୍ନେହ ଦ୍ୱାରା ସେହି କ୍ଷତକୁ ଭରିଦିଏ। ଏହା ପ୍ରକୃତରେ ଏକ ଗଭୀର ଏବଂ ସୁନ୍ଦର ଭାବନା। ଏହି ଆଲୋଚନା ପରେ ଗୋଟିଏ କଥା ମନକୁ ଆସୁଛି। କବିତାଟିରେ ପ୍ରକୃତି ସୀତାଙ୍କୁ ସାନ୍ତ୍ୱନା ଦେଉଛି।